24 ଘଣ୍ଟାରେ 8915 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ପଜିଟିଭ। ସୁନ୍ଦରଗଡ଼, ସମ୍ବଲପୁର, କଟକ, ପୁରୀରେ 500 ଉପରେ ସଂଖ୍ୟା। 27 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ଜିତିଲା ଟିଏମ୍ସି, ହାରିଲେ ମମତା। ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ହରାଇଲେ ବିଜେପିର ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କ ସପକ୍ଷରେ ଜନମତ। 1900 ଭୋଟରେ ପରାସ୍ତ ହେଲେ ଦିଦି। ନିର୍ବାଚନ ଫଳ ପରେ ବେଙ୍ଗଲରେ ହିଂସା। ହଳଦିଆରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁଙ୍କ ଗାଡ଼ି ଉପରକୁ ଆକ୍ରମଣ। ଟିଏମ୍ସିକୁ ନିନ୍ଦା କରିବା ସହିତ ବଙ୍ଗଳାରେ ଆତଙ୍କବାଦ ସୃଷ୍ଟି କରିବାକୁ ଚାହୁଁଥିବା ଅଭିଯୋଗ ଆଣିଲେ ଶୁଭେନ୍ଦୁ। ବେଙ୍ଗଲବାସୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗଲରେ ବିଜେପିର ବିଗ୍ ଏଣ୍ଟ୍ରି। ବଢ଼ିଛି ରାଷ୍ଟ୍ରୀୟ ଦଳର ଭୋଟ ଏବଂ ସିଟ୍ ସେୟାର। କର୍ମୀଙ୍କ ପରିଶ୍ରମକୁ ପ୍ରଶଂସା ସହିତ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଲକ୍ଡାଉନ୍ ରିଟର୍ଣ୍ଣ। ସାରା ରାଜ୍ୟରେ 14 ଦିନିଆ ତାଲା ବନ୍ଦ। 19 ମେ ଯାଏ ଲାଗୁ ରହିବ କଟକଣା। ପୂର୍ବ ଭଳି ରାତ୍ରିକାଳୀନ କର୍ଫ୍ୟୁ ଓ ସଟ୍ଡାଉନ୍ ବଳବତ୍ତର। କମ୍ପାନୀ ମୋହରେ ପ୍ରଶାସନର ଜୁଲମ। ପୋଲିସ ଲଗାଇ ଗ୍ରାମବାସୀଙ୍କୁ ଲାଠିମାଡ଼। ସର୍ବସାଧାରଣ ରାସ୍ତା ନେବାକୁ ବିରୋଧ କରିବାରୁ ଲୋକଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲେ। ସୁନ୍ଦରଗଡ଼ ଖଟକୁଲ ବାହାଲ ଗାଁ ପାଲଟିଲା ରଣକ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ବର୍ଷା ଆଶଙ୍କା। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2-3 ଡିଗ୍ରୀ କମିପାରେ ଦିନର ତାପମାତ୍ରା।